ସେଇଠି ନନ୍ଦନକାନନ ଭିତରୁ ଏମିତି ଆସିଲେ ସେଇଠି ଆଇଲେ ବୋଟିଂ କରିବ। ସେ ତାର ବି ଅଛି ନାଇଁ? ହଁ ରୋପ୍ ୱେ ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଯେଉଁ ରୋପ୍ ୱେ ଦୋଳି ଝୁଲୁଛି ସେ ଦୋଳିରେ ଯିବ ଟିକେଟ୍ କରିବ। ଗୁଡ଼ାଏ ଦଳ ମେଞ୍ଚେ ଦଳ ପୁରା ଯାଉ ଲୋକ ଯିବା ଆସିବା କରିକି ଗୋଦା କରିକି ରଖୁଛନ୍ତି। ରାସ୍ତା ହେଇଯାଇଛି। ନହେଲେ ସାଙ୍ଗେ ସାଙ୍ଗେ ଯଦି 2-3 ଦିନ ତଳେ ହେଇଥାନ୍ତା ଯାଇ ହେଇଥାନ୍ତା ଚଢ଼ିକି। ଓଦା ହେଇଥାନ୍ତା ଗୋଡ଼ ସ୍ଲିପ୍ ହେଇଥାନ୍ତା ଆଉ। ପାଣି ପୁରା ନିର୍ମଳ। ଇଏ କମ୍ ଗଭୀର ପାଣି ବୋଧେ? ହଁ ନା ବେଶୀ ମଝିଆଡ଼େ ବେଶୀ କି ଲୋକ ଦଳରା ହଉଛି ଛାଡ଼ି ଯାଇ ହବନି ସେପଟେ ବୁଲିକି ଯିବା। କିରି ହ୍ରଦ ଏଇଟା କାଞ୍ଜିଆ ହ୍ରଦ ନନ୍ଦନକାନନ ଆରେ 10ଟା ବାଜିଲାଣି କୁହୁଡ଼ି ଅନ୍ଧାର ହେଇଛି ଇଆଡ଼େ। এইপଟେ ଆଜ୍ଞା ବଟନିକାଲ ଗାର୍ଡେନ ବୁଲିକି ଏମିତି ତ୍ରିଶୂଳିଆ ଦେଇକି କଟକ ଯାଇଛି। ଆଗରେ ଟ୍ରେନ୍ ଲାଇନ୍ଟା କ୍ରସ୍ କରୁଛି। ବାରଙ୍ଗ ଷ୍ଟେସନ। ଛୋଟ ଛୋଟ ଫୁଲି ଡଙ୍ଗା ଏରା ଛୋଟ ଛୋଟ ଏରା 4-5 ଜଣ ବସିକି ଚଲେ। ଏରା ଫୁଲି ଡଙ୍ଗା। ଜଣେ 2 ଜଣିକିଆ ଆଉ 2-4 ଜଣ ଲେଖା ବସିକି ଯିବେ ଫୁଲି ଡଙ୍ଗା। ଖରାପ ହେଇଯାଏ ପାଣି ପଶିବ।